ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପେଟ୍ରୋଲିଂ କରୁଥିବା ସମୟରେ ଶ୍ରୀମାଲ ଛକରୁ ଏକ ଟ୍ରକ୍ 8 କ୍ୱିଣ୍ଟାଲ 49 କେଜି ଗଞ୍ଜେଇ ଜବତ କରିଥିବା ବେଳେ 2 ଜଣଙ୍କୁ ଅଟକ ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ପ୍ରକାରେ, ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଘଣ୍ଟାପଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ଗଣନାଥ ଥନାପତି ଏବଂ କନେଷ୍ଟବଳ ପ୍ରଦୀପ କୁମାର ବେହେରା, ଶଶାଙ୍କ ଶେଖର ସାହୁ, ହୋମଗାର୍ଡ ସୁଶାନ୍ତ ମଲ୍ଲିକ, ଗିରିଶ ଚନ୍ଦ୍ର କହଁର ପ୍ରମୁଖ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଫୁଲବାଣୀ ଅଞ୍ଚଳରୁ ଆସୁଥିବା ଏକ ଟ୍ରକ୍ ନମ୍ବର CG 04 JC 8158କୁ ଶ୍ରୀମାଲ ଛକଠାରେ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଟ୍ରକ୍ ଭିତରେ 24 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଟ୍ରକ୍ ସହ ଗଞ୍ଜେଇ ଜବତ କରିଥିଲା। ମାଜିଷ୍ଟ୍ରେଟ୍ କର୍ଣ୍ଣ ମଲ୍ଲିକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯିବାରୁ ଗଞ୍ଜେଇର ପରିମାଣ 8 କ୍ୱିଣ୍ଟାଲ 49 କେଜି ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଟକ 2 ଜଣ ହେଲେ ବିହାର ରାଜ୍ୟ ଗୟା ଜିଲ୍ଲା ବରଛାଲି ଥାନା ଲିମଗରା ଗ୍ରାମର ଚନ୍ଦନ କୁମାର, ବୟସ 21, ଅନ୍ୟ ଜଣେ ବିଲ୍ଲା ଗ୍ରାମର ରାକେଶ କୁମାର, ବୟସ 21 ବୋଲି ଜଣାପଡ଼ିଛି। ଅଟକ 2 ଜଣଙ୍କୁ ପଚରାଉଚରା ଚଳାଇଥିବା ବେଳେ ମଙ୍ଗଳବାର କୋର୍ଟ ଚାଲାଣ କରାଯିବା ନେଇ ଘଣ୍ଟାପଡ଼ା ଥାନାଧିକାରୀ ଗଣନାଥ ଥନାପତି ପ୍ରକାଶ କରିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।